କୁକୁରଟିଏ ମାଂସ ଖଣ୍ଡଟେ ପାଇଥିଲା ପାଇଥିଲା କି ନାହିଁ ଚିତ୍ରରେ ଅଛି। ଆସିବ କି କି ଗପ ଜାଣିଛ ତୁ ଆସିଲୁ ତମେ ଆସ କୁହ ଶୁଣିଥା ତମେ ତମେ କହିବ ତାପରେ। କୁକୁରଟିଏ ଯାଉଥିଲା ରାସ୍ତାରେ ଗୋଟେ ଖଣ୍ଡେ ମାଂସ ପଡ଼ିଥିଲା। ସେ ଯାଉ ନଈର ଗୋଟେ ପୋଲଟେ ପଡ଼ିଥିଲା। ସିଏ ଗଲା ପୋଲ ଦେଇ ଗଲା ବେଳେ ସେ କଣ ଦେଖିଲା ନଈରେ ପ୍ରତିବିମ୍ବ। ନଈରେ ତା ଛାଇକୁ ଦେଖିଲା। ନଈରେ ତା ଛାଇକୁ ଦେଖିଲା। ସେ ଭାବିଲା କି ମୁଁ ଆଉ ଗୋଟେ ମାଂସ ତାଠୁ ଛଡେଇ ଆଣିବି। ସେ ଭୋ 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 କଲା ଆସିକି ତା ମାଂସ ନଈରେ ଖସି ପଇଲା। ସେ ମନ ଦୁଃଖରେ ତାହେଲେ ଏଥିରୁ ଆମେ କଣ ଶିଖିଲେ? ଆଉ କିଏ କହିପାରିବ? ଯାଅ ତମେ ଜାଗାକୁ ଦେଖି ଆଉ କିଏ କହିପାରିବ? ତମେ ଆସ ଚିତ୍ର ଦେଖି ଗପ କୁହ। ଏଥିରେ ଆମେ କଣ ଜାଣିଲେ? ଲୋଭ କରିବା ନାହିଁ। ଅତି ଲୋଭ କଲେ ସେଇଟା ଆମ ଦୁଃଖର